ଜୟ ଜଗନ୍ନାଥ ବନ୍ଧୁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ମୋ ଛାତ ଉପରେ ମୁଁ କ'ଣ କ'ଣ ସବୁ ପରିବା ଚାଷ କରିଛି। ବହୁତ ଛୋଟିଆ ଛାତଟିଏ, ମୋର ଗୋଟେ ସଉକ ଥିଲା ପରିବା ଚାଷ ଚାଷ କରିବା ପାଇଁ। ଦେଖନ୍ତୁ, ଏଠି ବର୍ତ୍ତମାନ ମୋର ଛଚିନ୍ଦ୍ରା ସବୁ ଫଳିଛି ଛାତ ଉପରେ। କେତେ ସୁନ୍ଦର ଦେଖାଯାଉଛି ଛାତ। ଏଠି ମୁଁ କୌଣସି ପଇସା ଦେଇ କିଛି ଜିନିଷ କିଣି ନାହିଁ, ସିମେଣ୍ଟ ବ୍ୟାଗରେ ଲଗେଇଛି। ଏଠି ଦେଖନ୍ତୁ, କାକୁଡ଼ି ମଧ୍ୟ ମୋର ଫଳିଛି। ଏମିତିକି ମୋ ଛାତ ଉପରେ କୌଣସି ପାଣି ଟାଙ୍କି ମଧ୍ୟ ନାହିଁ। ଯଦି ବି ପାଣି ଦରକାର ପଡ଼େ, ମୁଁ ବାଲ୍ଟିରେ ଉପରକୁ ନେଇ ଦିଏ ପାଣି। ଦେଖନ୍ତୁ, ଏଠି କଞ୍ଚା ଲଙ୍କା ମଧ୍ୟ ହେଇଛି। ଏଠି ଜହ୍ନି ଦେଖନ୍ତୁ, ଫୁଲ ଆସିଲାଣି। ବହୁତ ପ୍ରକାର ପରିବା ଲଗେଇଛି। ସାଥିରେ ବାଇଗଣ ମଧ୍ୟ ମୋର ଲାଗିଛି। ବାଇଗଣ ଏଇଟା ଦେଖନ୍ତୁ, ଏଇଟା 2 ବର୍ଷ ତଳର ଗଛ, ମାନେ ଥରେ ଫଳି ଯାଇଥିଲା, ସେଥିରେ କଟିଂ କରାହେଇଛି, ପୁଣି ଆଉ ଥରେ ବାଇଗଣ ହେଲାଣି। ଏସବୁ ଗଛ ହେଉଛି ହାଇବ୍ରିଡ଼ ଗଛ, ଡାଇରେକ୍ଟ ମଞ୍ଜିରୁ ହେଇନାହିଁ। ଏଇଟା ହେଉଛି କଲିମ କରାଯାଇଛି, ମାନେ ଯେଉଁ ବଣ ଭେଜି ବାଇଗଣ ମୂଳ ଆଉ ଉପର ରହିଛି ବାଇଗଣର ଡାଳ, ଦୁଇଟା ମିଶା ହେଇକି ଗଛ ତିଆରି କରାହେଇଛି। 2 ବର୍ଷ ହେଲାଣି ଏଥିରେ ଫଳ ହେଉଛି। ଗତ ବର୍ଷ ବହୁତ ଫଳ ହେଇଥିଲା। ଏଠି ମଧ୍ୟ ଦେଖନ୍ତୁ, ଆଉ ଗୋଟେ କାକୁଡ଼ି ଗଛ। ଏସବୁ ଘୋଡ଼େଇବାକୁ ପଡ଼ୁଛି ଏଥିପାଇଁ, ଏଠି ମାଙ୍କଡ଼ ବହୁତ ଅଛନ୍ତି। ମାଙ୍କଡ଼ ବହୁତ ଆସି ଖାଇ ଦେଉଛନ୍ତି, ଖାଉଛନ୍ତି ଯାହା, ପତ୍ର ମଧ୍ୟ ଛିଣ୍ଡେଇ ଦେଉଛନ୍ତି, ଯାହାଦ୍ୱାରା କି ଆମକୁ ଏଠି ଘୋଡ଼େଇକି ରଖିବାକୁ ପଡ଼ୁଛି ମାଙ୍କଡ଼ଙ୍କ ପାଇଁ। ଏଠି ଦେଖନ୍ତୁ, ସବୁ ମୁଁ କେମିତି ଲଗେଇଛି ପରିବା, ଟ୍ରେରେ ଆଉ ସିମେଣ୍ଟ ଅଖାରେ, ପ୍ଲାଷ୍ଟିକ୍ ଜାର୍ରେ ସବୁ ଛାତ ଉପରେ ମୋର ଗାର୍ଡ଼େନ୍ ହେଇଛି। ଯାହା ବି ଫଳିଛି, ଏ ସିମେଣ୍ଟ ଅଖା ଗୋଟେ ବର୍ଷ ଯାଉଛି, ତାପରେ ଖରାପ ହେଇଯାଉଛି। ଏଇଟା ଦେଖନ୍ତୁ ଗୋଟେ ଦର୍ଶକ ବନ୍ଧୁ, ମୁଁ ଛଚିନ୍ଦ୍ରା ମଞ୍ଜି ଲଗେଇଥିଲି, ଏଥିରେ ଏମିତି ଫଳ ଆସିଛି। କିଏ କହିପାରିବେ ଏଇଟା କେଉଁ କେଉଁ ଫଳ? ମୋତେ ଗଛକୁ କାଟିଦେବାଟା ଠିକ୍ ହେବ କି ରଖିବାଟା ଠିକ୍ ହେବ? କମେଣ୍ଟ କରି ନିଶ୍ଚୟ କହିବେ। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଲଙ୍କା, ଗୋଲ ଲଙ୍କା, ଗ୍ରୀନ୍ କଲର୍ ଦେହରେ ରେଡ୍ କଲର୍ର ଲଙ୍କା, ବହୁତ ବଢ଼ିଆ ଦେଖାଯାଉଛି। ଏମିତି ଛାତ ଉପରେ ଆହୁରି ଅନେକ କିଛି ଜିନିଷ ଲଗେଇଛି। ନେକ୍ସଟ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଠିକି ମୁଁ ଲେମ୍ବୁ ଲଗେଇଛି, ପିଜୁଳି ମଧ୍ୟ ଲଗେଇଛି। ଏଠି ଦେଖନ୍ତୁ, ଏ ସବୁ ଯାକ ବାଇଗଣ ଗତ ବର୍ଷର। ଏଠି ପୋଇ ମଧ୍ୟ ମୁଁ ଲଗେଇଛି।